ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଶାସ୍ତ୍ରରେ ଲେଖା ଅଛି ବିଶ୍ୱାସରେ ହରି ମିଳନ୍ତି, କିନ୍ତୁ ତାଙ୍କ ବାବଦରେ ତର୍କ କଲେ ସେ ଅନେକ ଦୂରକୁ ଚାଲିଯାଆନ୍ତି। କିନ୍ତୁ ତାହା ବୋଲି ଆମେ ଯେ ବିଶ୍ୱାସରୁ ଅତି ବିଶ୍ୱାସ ଅନ୍ଧବିଶ୍ୱାସକୁ ଚାଲିଯିବା ଏହା ମଧ୍ୟ ଠିକ୍ ନୁହେଁ। ଯେପରି ନିକଟରେ ଆସୁଛି ଧନତେରସ। ଆମେ ପ୍ରକୃତିରେ ଧନତେରସ ଶବ୍ଦର ଅର୍ଥ ନ ବୁଝି ଅନେକ ଅନ୍ଧବିଶ୍ୱାସ ଏବଂ ଅତି ବିଶ୍ୱାସରେ ଚାଲିଯାଉ। ଧନତେରସର ଅର୍ଥ ହେଉଛି ଏହା ଦୁଇଟି ଶବ୍ଦର ସନ୍ଧି। ଧନ୍ୱନ୍ତରୀ ତ୍ରୟୋଦଶୀ। ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ସେତେବେଳେ ଭଗବାନ ଧନ୍ୱନ୍ତରୀ ଏହି ତ୍ରୟୋଦଶୀ ତିଥିରେ, କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ତିଥିରେ ସମୁଦ୍ର ମନ୍ଥନରୁ ଅମୃତ କୁମ୍ଭ ଧରି ଆବିର୍ଭାବ ହୋଇଥିଲେ। ତାହାକୁ ଧନ୍ୱନ୍ତରୀ ଜୟନ୍ତୀ ମଧ୍ୟ କୁହାଯାଏ। ତେଣୁ ପ୍ରକୃତରେ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଦିନ, ଯାହାକୁ ଆମେ ଧନତେରସ କହୁଛୁ, ସେହିଦିନ ଧନ୍ୱନ୍ତରୀ ତ୍ରୟୋଦଶୀ ବା ଧନ୍ୱନ୍ତରୀଙ୍କ ଆବିର୍ଭାବ ଦିବସ ଅଟେ। କିନ୍ତୁ କାଳକ୍ରମେ କିଛି ବ୍ୟବସାୟିକ ଭାବନା ନେଇ ଧନ୍ୱନ୍ତରୀ ଶବ୍ଦରୁ ଧନ ଶବ୍ଦକୁ ନିଆଗଲା ଏବଂ ତ୍ରୟୋଦଶୀକୁ ଯେହେତୁ ହିନ୍ଦୀ ଭାଷାରେ ତେରସ କୁହାଯାଏ, ଧନତେରସ ଶବ୍ଦଟିଏ ତିଆରି କରାଗଲା ଏବଂ କାଳକ୍ରମେ ତାହା ଏକ ବ୍ୟବସାୟିକ ଶବ୍ଦ ହୋଇଗଲା ଏବଂ ଲୋକଙ୍କ ଭିତରେ ପ୍ରଚାର କରି ଦିଆଗଲା ଧନତେରସ ଦିନ ଅର୍ଥାତ୍ ଧନ୍ୱନ୍ତରୀ ତ୍ରୟୋଦଶୀ ଦିନ ଯଦି ସୁନା ରୂପା ଅଳଙ୍କାର କିଣାଯାଏ ତାହା ଘର ପାଇଁ ଶୁଭପ୍ରଦ ହୋଇଥାଏ। କିନ୍ତୁ ପ୍ରକୃତରେ ଏହା କୌଣସି ଶାସ୍ତ୍ରୀୟ କାରଣ ନୁହେଁ, କୌଣସି ପୌରାଣିକ ଆଖ୍ୟାନ ନୁହେଁ। ଏହା କେବଳ ବ୍ୟାପାରିକ ମନୋଭାବ ନେଇ ପ୍ରଚାର ପ୍ରସାର କରାଗଲା। ପ୍ରକୃତରେ ଧନ୍ୱନ୍ତରୀଙ୍କ ଜନ୍ମୋତ୍ସବ ଦିନ ସେ ଅମୃତ କୁମ୍ଭ ଧରି ଆସିଥିଲେ। ତେଣୁ ସେଦିନ ଔଷଧୀୟ ଦ୍ରବ୍ୟ ପାଇଁ ଭଲ। ସେଦିନ ଆମେ ଔଷଧ ପ୍ରସ୍ତୁତ କରିବା, ଔଷଧ ତିଆରି କରିବା, ଔଷଧ ପ୍ରଥମ କରି ଖାଇବାର ଥିଲେ ସେଦିନ ଆରମ୍ଭ କରିବା। ସେଥିରେ ଆମକୁ ଧନ୍ୱନ୍ତରୀଙ୍କ କୃପା ମିଳିପାରେ। କିନ୍ତୁ ସୁନା ରୂପା ହୀରା ନୀଳା ସହିତ ଧନ୍ୱନ୍ତରୀଙ୍କର କିଛି ସମ୍ପର୍କ ନାହିଁ, କାରଣ ସେ ଅମୃତର ଦେବତା ଅଟନ୍ତି, ଧନର ଦେବତା ନୁହନ୍ତି। କିନ୍ତୁ ଜନମାନସ ଧନତେରସ ଶବ୍ଦର ଅର୍ଥ ନ ବୁଝି ସେହିଦିନ ସୁନା ଅଳଙ୍କାର ଧନ ଶବ୍ଦରେ ବୁଝିଗଲେ ଏବଂ ଆଜି ସେହି ଧନତେରସ ଦିନ ପ୍ରାୟ ଲୋକ ବର୍ଷ ତମାମ ଟାକି ରହିଥାନ୍ତି ଧନତେରସ ଦିନ ସୁନା ଅଳଙ୍କାର କିଣିବା ପାଇଁ। ଏବଂ ଯେଉଁ ଦିନ କି ପ୍ରାୟତଃ ସର୍ବେକ୍ଷଣରୁ ଜଣାପଡ଼ିଛି ଏହି ଧନତେରସ ଦିନ ସୁନା ରୂପା ଅଳଙ୍କାର ଅଧିକ ବିକ୍ରି ହୁଏ, କିନ୍ତୁ ସେଦିନ ଅଧିକ ଠକେଇ ମଧ୍ୟ ହୁଏ, ପ୍ରାୟ ଦରଦାମ ମଧ୍ୟ ବଢ଼ି ଯାଇଥାଏ। ଯେପରି ଏ ବର୍ଷ ଦେଖନ୍ତୁ, ଠିକ୍ ଧନତେରସର ପୂର୍ବରୁ ସୁନା ରୂପାର ଦାମ ଆକାଶ ଛୁଆଁ ହୋଇଗଲା। ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସେଦିନ ଯଦି କିଣିବେ ତାହେଲେ କେବଳ କ୍ଷତିରେ ପଡ଼ିବେ। ତେଣୁ ଲୋକେ ସଚେତନ ହୁଅନ୍ତୁ, ପ୍ରକୃତ ଶାସ୍ତ୍ରୀୟ ଅର୍ଥକୁ ବୁଝନ୍ତୁ। ଧନତେରସ ସହିତ ସୁନା ରୂପା କିଣିବାର କୌଣସି କାରଣ ନାହିଁ। ଆପଣ ଯେକୌଣସି ଅନ୍ୟ ଦିନ କିଣିପାରିବେ। ବିନା କାରଣରେ ଧନତେରସ ଶବ୍ଦକୁ ନ ବୁଝି ସେହି ଧନତେରସ ଦିନ ସୁନା ରୂପା କିଣି କେବଳ ଖର୍ଚ୍ଚାନ୍ତ ହେବା ଛଡ଼ା ଆଉ କିଛି ନାହିଁ। ତେଣୁ ଆମେ ସଚେତନ ହେବା ଉଚିତ। ଅନ୍ଧବିଶ୍ୱାସ ଏବଂ ଅତି ବିଶ୍ୱାସ ଉଭୟ ଖରାପ, କିନ୍ତୁ ବିଶ୍ୱାସ କରିବା ଉଚିତ ଆମର ଶାସ୍ତ୍ରକୁ। ଆମର ଶାସ୍ତ୍ରରେ କ'ଣ ଲେଖା ଅଛି, ନିଜର ଜ୍ଞାନୀ ଗୁଣୀ ପଣ୍ଡିତ ପୁରୋହିତଙ୍କ ପାଖରୁ ଉପଦେଶ ନିଅନ୍ତୁ ଏବଂ ଏପରି ବ୍ୟବସାୟିକ ମନୋଭାବରେ ଯେଉଁ ଧନତେରସ ଆଜି ତିଆରି କରାଗଲା ସେଠାରୁ ଦୂରେଇ ରହିବାକୁ ଅନୁରୋଧ। ସମସ୍ତେ ସୁଖୀ ରହନ୍ତୁ। ଜୟ ଦେବୀ ବାବନ ସ୍ୱାମୀ।